हेलो सांग मैंने आज नुआ ब्लॉग को आपण मन स्वागत। तो बड़ ब्लॉग केते दिन करी सर्ट सर्ट ब्लॉग कर आज भाविली बड़ ब्लॉग करदी। चलो रोसई गले आज रोसई बसई भात बसई भात हो करवा कौन देखिए भाव मन थे कखारू फुल कखारू फुल को बेसन सहित पकईकि भाजीदेवा अब तो कमी छड़ हुए जानी मम्मा कहले कि एगुड़ा खाली छड़ हुए गुड़ा को एमती छड़ा छड़े जानी तो कम छड़ा छड़ी सारे नहीं कि मामा देखिए सबुतिक छड़ी देली एबे नहीं कि मामा देखिए देख छड़े धोई दिलु कोन हां ना धोई धोइनु असना को नहीं मामा तो असना को तुम छड़ी दिम धोई दे कर देबो हैला मते किछि आसेन फुलटा को कर देई मामा ओदे सिको एमती हेई कर दो हैला ओहो हे गेला एटा को एटा पकड़ दो एमती हम दे मते आसो छड़ी देउछ मामा हाथ असना गेला हाथ धोई को खेलता असना एमती एमती छड़ियो कहला एमती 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 छड़ा सबुतिक छड़े आपको भी भल भाव धोई देली धोई देवा भल भाव धोईदेली देखिपे आपने कौन कराब मामा पचारे कि बासन भोजी सब आपको जाऊँगी भाजीदेवी भाजी सारा पर देखिए को कौन करी जो कौन कहते कखारू फुल आपको कौन करी भावी कौन मामा कहला बेसन गोल छाणवाई आज तो आम पखाड़ से सबुतिक बासन धोईदी भल भाव जी सब साइज सुइज करके थोड़ी बासन आज मुझे थोईदेली सजुड़ी शुई पखाड़ थिला भात होबनी बोली से भात हो सारे करी गोटे बेसन गोल रखीद मामा ये गोटे कौन खोजुची आउ कौन कर फ्रिज रो कौन करू धनिया पत्र बांधिक रखुनु सब खोला रखुची छुटी जीवन मैं रखी खोला किए करदेला जानी बैगणी छाणवा काटवा कौन कौन हो जानदेले आपण ये जो कौन आकु छणा हम बड़ी छोरा मिक्सचर चटनी बैगन छणा काकुड़ी सैलाड हम आज पखाड़ या आज पूरा देसी खाद्य पूरा देसी आम तो ये प्रस्तुत कर दे था बापा मोटे बैंक जाऊँ बैंक रू आसते खाଇବା मिसिकी बोले हौ करदे भातटा बोझ बस तो सर कौन कर बालकनी बुलवा भल लगुनि आज कि पाग मस्त मस्त पाग दीजिए आज पार्थे आपण मैंने आज के सुंदर सुंदर पाग देती सब पवन भी सुलसुलिया दौर बहुत जोर बढ़िया मजा लगुच एमती पाग दे खाली बुलिया इच्छा अच्छे मामा तो कही आमको 4टा बेले बुलिया नब देखा कौन हो नौ कि न नौ समय ठीक देखा जा रोसे कर मामा भी से तो होनी घर भूमि पूजा घर से बंधा आम भाव ये जो आई घर हो कौन एबे कौन कीर्तन फीर्तन कले
घर भूमि पूजा होची ଆଉ ଟିକେ ହବ ମା ଭାତଟା ଆଉ ଟିକେ ହବ ଭାତଟା ହେଇନି ମାମା ଏଠି ଭାତ ଗାଳି ଦଉଛି ଗାଳି ସାରିଲେ ମୁଁ କରିବି ଆଉ କ'ଣ ମାମା ଏବେ ପଳେଇବ ବ୍ୟାଙ୍କ ଯାଉଛି ବାଏ ବାଏ ମାମା ବାଏ ବାଏ ବାଟ ଦେଇଦି ବାଏ କରିଦେ ବାଏ ବାଏ ମାମା କହୁଛି ତଳକୁ ଅନେଇ ପଡ଼ିଛି ବାଏ ବାଏ କରୁଛି ତ ପଳେଇଲି ମୁଁ ଏବେ ଟିକେ ପଢ଼ାପଢ଼ି କରିଦିଏ 9 ତାରିଖ ମୋ ଏକ୍ଜାମ୍ ମାମା ବାବା ଆସିଲା ବେଳକୁ ହେଲେ ବାହାରିଲେ ସେଠୁ କଲ୍ କଲେ ତୁ ଛଣାଛଣି କରିବୁ ସେଥିପାଇଁ ନିଜେ ଷ୍ଟଡ଼ି କରିଦିଏ ଟିକେ ଗୋଳେଇକି ରଖିଦେବା ତାପରେ ବଢ଼ି ଛାଣିଦେବା ମାମା ଆଇଲେ ଛାଣିବା ବଢ଼ି ନେଇ ଆସିବା ଏଇଟା ମୋ ଆଈ ପାରିଥିଲା ବଢ଼ିଆ ମୁସମୁସ ମୋ ବଢ଼ିଟା ଏବେ ଭାଜି ଆଈ ସବୁ ଯାହା ଯାହା କରେ ଆପଣମାନଙ୍କୁ ଦେଖିବି ମୋ ଆଈ ବଢ଼ି ଫଡ଼ି ଟିକେ ଭଲ କରେ ଗ୍ୟାସଟା ମୋ ଆଈ ହାତର ଡାଲମା ଖାଇବେ ପାଟିରୁ ଛାଡ଼ିବନି ମୋ ଆଈ ବଢ଼ିଆ ଡାଲମା ବି କରେ ଯେତେବେଳେ ଯାଏ ତାକୁ ରୋଷେଇ କରିଥିବି ମୁଁ ଖାଇବି ଅଜା କିଛି ଭଲ କରେ ପାଣି ଫାଣି ମିଶାଇଦେବି ସବୁ ତରକାରୀ ପକାରରେ ପାଣିଆ ଲାଗୁଛି କଢ଼େଇଟା ବସେଇଦେଲି କଢ଼େଇରେ ତାତି ଯାଉ ତାପରେ ବଢ଼ି ପକାଇବା ତେଲ ପକାଇ ସାରି ବେସନଟା ତା ଭିତରେ ଟିକେ ଗୋଳେଇଦେବା ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବା ତାପରେ କାରଣ ଏଥିରେ ଯେଉଁ ପତ୍ର ଛଣା ହେବ ନା କଖାରୁ ପତ୍ର ସେଥିପାଇଁ ଆଉ କିଛି ପଡ଼ିବନି ଲୁଣ ହିଁ ପଡ଼ିବ ଭଲ ଭାବରେ ପୁରା ଫେଣ୍ଟି ଦେଇଛି ଆପଣମାନେ ଦେଖିପାରୁଥିବେ ପୁରା ହେଇଛି ମିନମିନ ଏବେ ଆକୁ ଥୋଇଦେବା ଥୋଇ ସାରିକି ତେଲ ନେଇ ଆସିବା ତେଲ ଆଣିକି ବଢ଼ି ଭାଜିଦେବା ତେଲ ଏବେ ଅଳ୍ପ ଟିକେ ପୁରା ପକାଇବା ସ୍ଲାଇଟ୍ କାରଣ ବଢ଼ିଟା ଭଜା ହେବ ନା ଅଳ୍ପ ବଢ଼ି ପକାଇଦେବା ବଢ଼ି ଏବେ ପଡ଼ିଗଲା ଏତିକି ବଢ଼ି ହେବନି କାରଣ ବଢ଼ି ଚୁରା ଟିକେ ଖାଇବା ପାଇଁ ଭଲ ପାଆନ୍ତି ଆଉ ଖାଲି ଭଜା ବଢ଼ିକି ଖାଇବାକୁ ବାପା ଭଲ ପାଆନ୍ତି ଅଧିକ ନ କଲେ ବାପା କହିବେ ଏତିକି ଭାଜିଦେବା ଟିକେ ଭାଜି ହଉ लो फ्लेम କରିଦେବା ବଢ଼ିଟା ନେଇକି ଥୋଇଦେବା ଆଜି ମାମା ଆସିଲେ କ'ଣ ହ୍ୱାଇଟ୍ ସିଡ୍ ସବୁ ପକାଇ ଦେଇଛୁ ବେସନଟା ଘୋଡ଼େଇକି ଥୋଇଦେବା ଏଠି ଥାଉ ପ୍ରାୟ ଟାଇମ୍ ମୁଁ ଏମିତି ସବୁ କାମ କରେ ମାମା ପ୍ରାୟ ଟାଇମ୍ ରୁହେନି ଘରେ ସେତେବେଳେ କୋର୍ଟ ଆମର ଗୋଟେ କେସ୍ ଲାଗିଛି ଜଣେ ପଇସା ନେଇଯାଇଥିଲା ତଳେ କୋର୍ଟ ସେତେବେଳେ ବ୍ୟାଙ୍କ ଯାଏ ମୋ ବଢ଼ି ବି ଭଲସେ ଭଜା ହେଇଗଲା ବନ୍ଦ କରିଦେଇଛି ପୁରା କଟକଟ ଏବେ ଯାଉଛି ତାକୁ ଘୋଡ଼େଇ ଦେଇକି ପଢ଼ିବି ଏବେ ଗିନାରେ କାଢ଼ି ଦେଇ ରଖିଦେବି ଗିନା ପୋଛିଦିଏ ଓଦା ହେଇଛି ଗିନାରେ କାଢ଼ିକି ଥୋଇଦେଲି ତାକୁ ଘୋଡ଼େଇ ଦେବା ସବୁ ଗ୍ୟାସ୍ ଫ୍ୟାସ୍ ବନ୍ଦ କରିଦେଇଛି ଚାଲ
ଏବେ ଆସିଗଲେ ତଳେ ବାଇଗଣଟାକୁ ଗୋଳଉଛି ଛାଣିବି ବୋଲି ତେଲରେ। ଭଲସେ ଗୋଳେଇ ଦେଲି ବାଇଗଣଟାକୁ। ଏବେ ତେଲ ପୁରା କଡ଼କଡ଼ ହେଇ ପାଚିଗଲାଣି। ତେଲରେ ପକେଇଦେବା। ସେତିକି ଥୋଇଛି ବଢ଼ି ଚୁରା ବୋଲି ହେଇଗଲା। ୟାକୁ ମିଶେଇଦେବା ଏମିତି ଖାଇବି ଭଲ ଲାଗେ। ଖାଇବାକୁ ଏମିତି ଛଣ କହୁଛି ହାଏ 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 ନା ବାଏ ବାଏ। ଛଣା ହେଇଗଲା। ଏବେ ଆର ପାଳି। ଦେଖିପାରୁଥିବେ କେମିତି ଛଣା ହେଉଛି। ସେଇଠି ଥିଲା ବା ବହୁତ ଟେଷ୍ଟି ଲାଗିବ। ଏମିତି ବେସନରେ ଛାଣିକି ଖାଇଲେ ଏଇଟା ଆସିନି ଏଠି ଫାଷ୍ଟ ଟାଇମ୍ କରୁଛି। ହେଇଗଲା ଏବେ କାଢ଼ିଦେବା। ଲଙ୍କା ନାଇଁ ନାଇଁ ତମେ ସେଚ ନହେଲେ ମୁଁ ମଧ୍ୟ ମୁଁ ଶେଷ ଦେବି। କେଇଟା ରାଗ ଲଙ୍କା ଗୋଟେ ପକେଇବ କି ଦୁଇଟା ପକେଇବ? ନା ନା ଗୋଟାଏ ପକେଇ ଦିଅ ହେଇଯିବ। ଦେଖି ଆଖିରେ ଛିଟିବ। ଫଟକେସରେ ଅଧ କରି ରଖିଦେବା। ନେହା ମାଂସ ଆଇଲେ ପଖାଳ ଖାଇଦେଇକି ଆଇଲି ପୁରା ଶାନ୍ତି। ଏବେ ନିଦ୍ରାରେ ପୁରା ଶୋଇପଡ଼ିବି। ଆଉ କିଛି ସମୟ ପରେ ଉଠିବି। ତାପରେ ବଜାର ଯିବୁ ଆମେ। ମାମା ବାପା ବି ଖାଇସାରିଲେଣି। ମାମା ଏଠି ଖାଉଛି ବିଚାରି। ଆମେ ଛାଡ଼ିଛୁ ଅଇଁଠା ଖାଉଛି। ଦେଖନ୍ତୁ ସବୁ ଟିକେ ଟିକେ ଖାଉଛି। ବାପା ଟିକେ ଛାଡ଼ିଛନ୍ତି ମୁଁ ଟିକେ ଛାଡ଼ିଛି। ଖାଇବ ସବୁଥିରେ ସଫା କରିଦେବ। ସବୁ ଲୁଗାପଟା ତୋଳିଦେଲି। ଏବେ ଚାଲିଲି ତଳକୁ ଯିବି। ଲୁଗାପଟା ଫଟାଫଟ ଉପରୁ ନେଇ ଆଇଲି। ଏବେ ଯିବୁ ବାହାରିବୁ। ରେଡ଼ି ହେଇଯାଇଛି। ଏବେ ନେହା ମନସା ଆସିଲେ ସ୍କୁଲରୁ ସେମାନେ ବି ରେଡ଼ି ହେବେ। ରେଡ଼ି ହେଇସାରିଲା ପରେ ଆମେ ଯିବୁ। ଦେଖନ୍ତୁ ଆସିଗଲେ 2 ଜଣ। ତ ଆମ ନେହୁ ସିଂ ପୁରା ବଜାର ଯିବେ ଶୀଘ୍ର ବାହାର। ମୋ ସ୍କୁଲରେ ଜଣେ ବାର୍ଥଡେ ଥିଲା। ବଜାର ଯିବେ ଶୀଘ୍ର ବାହାରେ। ଇଏ ବି ଆସିଗଲେ। ବଜାର ଯିବା ଆଜି ପୁରା ଖୁସି ନା ପୁରା ଖୁସି। ବ୍ୟାଗ୍ ଫ୍ୟାଗ୍ ଧରେଇ ଦେଇଛନ୍ତି। 2 ଜଣ ବଜାର ଯିବେ ବୋଲି ବହୁତ ଖୁସି। ସମସ୍ତେ ବାହାରି ଗଲୁ। ଏବେ ମାମା ବି ଯାଉଛି। ନେହା ମନସା ବି ଯିବେ। ମନସା ବି ଏଇଠି ରେଡ଼ି ହେଇଯାଇଛି। ଏବେ ଚାଲୁ ମାର୍କେଟ। ପବନ ଦଉଛି। ଏଇଟା ଆମ ଖାନ ଘର ଦୁର୍ଗା ଘର। ଏଇ ଗଡ଼ାରେ ଆମ ଘର। ଆମେ ତ ସେ ବୟସ ଭିତରେ ଭଡ଼ା ରହିଛୁ କିନ୍ତୁ ଏଇ ଗଡ଼ାରେ ଆମ ନିଜ ଘର। ଏଇଟା ଆମ ନୂଆ ବସଷ୍ଟାଣ୍ଡ ଯେଉଁ ହେଉଛି ପହଞ୍ଚି ଯାଇଛି। ମାମା ଶାଢ଼ୀ ନେବ। ଏଇଟା ଭଲ ହିଁ ଲାଗୁଛି। ଏଇ ଲୁଗାଟା ଚଏସ୍ ହେଲା ଭଲ ବି ଲାଗୁଛି। ମାମା ନେଇକି ଆଇଲା। ଏବେ ଚାଲ ଯିବା ଅଲଗା କିଛି ଆଣିବା। ବର୍ଷା ପକେଇଲେ ତ ଉଠିଛି ସବୁ। ଏଇଠିକି ଆମେ ସବୁବେଳେ ଆସୁ ଖାଇବା ପାଇଁ। ସବୁବେଳେ ଗୁପଚୁପ୍ ମୋମୋ ଆଇସ୍କ୍ରିମ୍ ସବୁ ଖାଉ। ଆମେ ଗୁପଚୁପ୍ ଖାଇବୁ ମଗା ହେଇଛି। ବର୍ଷା ପକଉଛି ଆମେ ଅଟୋ ଭିତରେ ଥିଲା। ଆଉ ତ ବାହାରକୁ ଯାଇହେବନି ଜୋରସେ ବର୍ଷା ପକଉଛି। ଚୁପ୍ ପଳେଇ ଆଇଲା। ମଞ୍ଚେ ଧରୁନି ଦେ ବର୍ଷା ପକଉଛି ବୋଲି ଗୁପଚୁପ୍ ଖାଇଦେଲୁ ଆସିଲୁ। ମାମା ଏଠି ମକା ଖାଉଛି। ହେଲେ ଆମେ ଘରେ ଆସି ପହଞ୍ଚିଗଲୁ। ବହୁତ ଜୋର ବର୍ଷା ହେଉଥିଲା ବଜାରରେ। ଜଲ୍ଦି ଜଲ୍ଦି ପଳେଇ ଆଇଲୁ। କ'ଣ କରିବୁ ବର୍ଷା ପକେଇଲା ଯେହେତୁ ଆଉ ଯାହା ସବୁ ଆଣିବାର ଥିଲା କିଛି ବି ଆଣିପାରିଲୁନୁ। ଖାଲି ମାମା ପାଇଁ ଗୋଟେ ଶାଢ଼ୀ ଆଉ ଗୁପଚୁପ୍ ଖାଇକି ପଳେଇ ଆସିଲୁ। ଆଉ କ'ଣ କରିବୁ ବର୍ଷାଟା ବହୁତ ଜୋର ହେଉଥିଲା। ଏବେ ଯାଉଛି ମାମାକୁ ଟିକେ ଚାହା କରି ଗରମ ଗରମ ଚାହା ଦେଇଦେବି। ତାପରେ ମୁଁ ପଢ଼ିବି। ତାପରେ ମୋ ଏକ୍ଜାମ୍ 9 ତାରିଖ ତ ସେଥିପାଇଁ ଟିକେ ପଢ଼ାପଢ଼ି କରିବା।
आज ब्लॉग टी भल लगे लाइक कमेंट सब्सक्राइब करदेबे।